Cercut. ଚିରକୁଟ ଓଡ଼ିଆ ଭାଷାରେ ସମସ୍ତଙ୍କର ଏକ ପ୍ରିୟ ପରିଚିତ ଶବ୍ଦଟିଏ। ଏ ଶବ୍ଦକୁ ନେଇ ଆମେ ସାଙ୍ଗସାଥୀଙ୍କ ସହ ଥଟା ମଜା କରିଥାଉ। ହେଲେ ପପୁ ପମ୍ପମ୍ ଏ ଶବ୍ଦର ମହତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି ଏକ ଚଳଚ୍ଚିତ୍ର ମାଧ୍ୟମରେ। ଫିଲ୍ମର ନାଁ ଯେମିତି, ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ନାୟକ ମଧ୍ୟ ସେମିତି ଚିରକୁଟ। ଏ ଚଳଚ୍ଚିତ୍ରର ବିଶେଷତ୍ୱ ହେଉଛି, ପପୁ ପମ୍ପମ୍ ସୁସ୍ଥ ହେବା ପରେ ପ୍ରଥମେ ଫିଲ୍ମ ମାଧ୍ୟମରେ ଚଳଚ୍ଚିତ୍ର ଜଗତକୁ ଆଉଥରେ ପାଦ ବଢ଼ାଇଛନ୍ତି। ଏ ଫିଲ୍ମରେ ସମସ୍ତ କଳାକାର ଅଭିଜ୍ଞ ଥିଲେ ମଧ୍ୟ ବଡ଼ ପରଦାରେ ପ୍ରଥମ ଥର ପାଇଁ ଦେଖାଦେଇଛନ୍ତି। ଏମିତିକି ପପୁ ଫିଲ୍ମର ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ଆଉ ଡାଇରେକ୍ଟରର ଭୂମିକା ତୁଲାଇଥିଲେ ମଧ୍ୟ କୌଣସି ଅଭିନୟ କରିନାହାନ୍ତି। ବିଗ୍ ବ୍ୟାନର ଅକ୍ଷୟ ପରିଜା ପ୍ରଡକ୍ସନର ଏହି ଫିଲ୍ମରେ ଲିରିକ୍ସ ସୁମିତ ଓ ଦୀପକ ଜେନା ଦେଇଥିଲା ବେଳେ ସମସ୍ତ ଗୀତର କୋରିଓଗ୍ରାଫି କରିଛନ୍ତି ଓଡ଼ିଶାର ଅତି ପ୍ରିୟ ପରିଚିତ ଲୁବୁନ୍ ଟୁବୁନ୍। ଏ ଫିଲ୍ମରେ ନାୟକ ଅରଜିତ ଓ ନାୟିକା ଅନନ୍ୟା ଥିଲାବେଳେ କୋ ଆର୍ଟିଷ୍ଟ ହିସାବରେ ଦୀପକ, ଲିଟିଲ ମାଷ୍ଟର, କୃପାସିନ୍ଧୁ ନାୟକ, ସଂସ୍କୃତି, ହର୍ଷିତା, ସିଦ୍ଧାର୍ଥ, ସୋନୁ, ଆୟୁଷି, ମୁକେଶ, ଅମ୍ରିତ ଓ ଅନ୍ୟମାନେ ଅଛନ୍ତି। ଏହି ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ ହୋଟେଲ ସାଣ୍ଡି ଟାୱାରରେ ଖୁବ୍ ଜାକଜମକରେ ଆୟୋଜିତ ହୋଇଥିଲା। ଏହି ଫିଲ୍ମଟି ସାଧାରଣ ଏକ ସତ୍ୟ ଗାଉଁଲି ପ୍ରେମ କାହାଣୀ ଉପରେ ଆଧାରିତ ଓ ଏଥିରେ ଏକ ଭିନ୍ନ ସ୍ୱାଦର ଛୁଙ୍କ ମଧ୍ୟ ପପୁ ପମ୍ପମ୍ଙ୍କ ଦ୍ୱାରା ଦିଆଯାଇଛି। ତେବେ ଚାଲନ୍ତୁ ଫିଲ୍ମର କଳାକାରଙ୍କ ମୁହଁରୁ ଶୁଣିବା ଦୁଇ ପଦ। ଯଦି ଆପଣମାନେ ଏ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନଟିକୁ ଦବା ପାଇଁ ଭୁଲନ୍ତୁ ନାହିଁ। ଚିରକୁଟ ଗୋଟେ ଗାଁ ଗାଁରେ ୟୁଜ୍ଡ ୱାର୍ଡ଼, ଚିରକୁଟ, ଚୁଇଁ, ତ ଗୋଟେ ଭେରି ଭେରି ସେନ୍ସିଟିଭ୍ ଲଭ୍ ଷ୍ଟୋରି, ଗୋଟେ ସିନେମା ଯେଉଁଥିରେ କି ହୋଲ୍ ସିନେମାରେ ପ୍ରବାବଲି ହିରୋ କେବେ ହିରୋଇନ୍କୁ ଛୁଇଁନି, ବଟ୍ ଦାଟ୍ ଇଣ୍ଟେନ୍ସ ଲଭ୍, ଇଣ୍ଟେନ୍ସ ଇମୋସନ୍ ଦେଖାହେଇଛି। ତେଣୁ ଆମେ ଗୋଟେ ବହୁତ ସେନ୍ସିଟିଭ୍ ଷ୍ଟୋରି ନେଇଛୁ, ରିଏଲିଷ୍ଟିକ୍ ଷ୍ଟୋରି ନେଇଛୁ କରିଛୁ। ଇଟ୍ ଡଜଣ୍ଟ ଡିମାଣ୍ଡ ଏନି ବି ଲେଗେଲ୍ ଆଣ୍ଡ ଆଇ ଡୋଣ୍ଟ ବିଲିଭ୍ ରିମେକ୍ର ହଠାତ୍ ସେମାନେ ସ୍ୱପ୍ନ ଦେଖିଲେ ତାପରେ ଯାଇ ବ୍ୟାଙ୍କକ୍ରେ ପହଞ୍ଚିଗଲେ କି ଦୁବାଇରେ ପହଞ୍ଚିଗଲେ। ଇଟ୍ସ ରିଏଲିଷ୍ଟିକ୍, ପ୍ରପର୍ ଆଣ୍ଡ ପରଫେକ୍ଟ ଅରିଜିନାଲ ସିନ। ବାଇ ଗଡ୍ସ ଗ୍ରେସ୍ ହି ହାଜ୍ ରିଲିଭ୍ଡ, ଆଉ ଥରେ ନୂଆ ଜନ୍ମ ନେଇଛନ୍ତି ଆଣ୍ଡ ମୁଁ ସମ୍ପୂର୍ଣ୍ଣ କନ୍ଫିଡେଣ୍ଟ ଯେ ସିଏ ତାଙ୍କର କାପାସିଟିର 150% ଦେବେ ଆଣ୍ଡ ଏଇଟା ଗୋଟେ ନୂଆ ଟାଇପ୍ର ସିନେମା ନିଶ୍ଚୟ ଓଡ଼ିଶା ପାଇଁ ହେବ। ଏ ଚରିତ୍ରଟି ମୋତେ ମିଳିଛି, ମୁଁ ଏ ଚରିତ୍ରକୁ ଠିକ୍ ଭାବରେ ଲିଭେଇବି ବୋଲି ମୋର ଆଶା, ଆଉ ତାଙ୍କ ପରିକା ଲୋକ ଯେତେବେଳେ ମୋତେ ଏ ଚରିତ୍ରଟିକୁ କାଷ୍ଟିଂ କରାଯାଇଛି, ତେଣୁ ମୋର ଆଶା ଅଛି ଯେ 100% ମୁଁ ଏ ଚରିତ୍ରକୁ ଚାର୍ଚାଲ ଲଗାଇଦେବି ବୋଲି ଏ କ୍ୟାରେକ୍ଟରଟିକୁ। ଆଉ ମୁଁ ଥ୍ୟାଙ୍କ ୟୁ ଜଣେଇବି ଅକ୍ଷୟ ସାର୍ଙ୍କୁ, ଗୋଟେ ଏଡ଼ ବଡ଼ ମାନେ ବ୍ୟାନର୍ରେ ମୋତେ ସିଏ କାଷ୍ଟିଂ କଲେ ଯେ କି ନାହିଁ ମୁଁ ପାରିବି, ମୋ ତାଙ୍କର ଆଶା ମୋ ଉପରେ, ଆଉ ମୋର ବିଶ୍ୱାସ ଅଛି ଯେ କି ଏ ସିନେମା ବହୁତ ଭଲ ହେବ। ଏ ହେଲ୍ଥ, ମୁଁ ଏତେ ବି ସ୍ଲିମ୍ ନଥିଲି, ମୁଁ ଥିଲି ସ୍ଲିମ୍ ଥିଲି ଫାର୍ଷ୍ଟ। ଭାଇ ଯେତେବେଳେ କହିଲେ ନାହିଁ ତତେ ଏ ଚରିତ୍ରଟି କରିବାକୁ ହେଲେ ଟିକେ ସ୍ଲିମ୍ ହେବାକୁ ପଡ଼ିବ, ତା ପାଇଁ ମୁଁ କିଛି ବି କରିଛି, ହାର୍ଡ଼ୱାର୍କ କରିଛି, କିଛି ରନିଙ୍ଗ ମର୍ନିଙ୍ଗ କରିଛି ତା ପାଇଁ, ତ କିଛି ପରିଶ୍ରମ ତା ପାଇଁ ମୁଁ ବି ଡେଫିନେଟଲି କରିଛି। ହଁ, ଅନନ୍ୟା ବହୁତ ମାନେ କୋଅପରେଟିଭ୍ ଅଛନ୍ତି, ସେ ବହୁତ ଭଲ ମୋତେ କୋଅପରେଟିଭ୍ କରୁଛନ୍ତି, ମୁଁ ବି ତାଙ୍କୁ କୋଅପରେଟିଭ୍ କରୁଛି, ଆମ ଆମ ଭିତରେ ଭଲ କମ୍ବିନେସନ୍ ଅଛି। ଆଶା କରୁଛି ବହୁତ ବେଟର୍ ଆମେ କରିବୁ, ଆମର ପରଫର୍ମାନ୍ସ ଦେଖେଇବୁ ଅଡ଼ିଏନ୍ସ ମାନଙ୍କୁ। ନମସ୍କାର, ମୁଁ ହେଲା ଅନନ୍ୟା, ଚିରକୁଟର ଲିଡ୍ କ୍ୟାରେକ୍ଟର୍ରେ ହିରୋଇନ୍ କରୁଛି ଅନନ୍ୟା ମହାନ୍ତି, ନାଁ ଅଛି ଶୁଭ। ବଟ୍ ଏବେ ଗୋଟେ କଥା କହିବାକୁ ଯିବି ଯେ ମୁଁ ଏ କ୍ୟାରେକ୍ଟର୍ରେ ପୁରା ସିମ୍ପଲ୍, ମୋ ଲାଇଫ୍ରେ କିଛି ଖୁସି ହିଁ ନାହିଁ, ପାଠ ଆଉ ଗୀତ ବିନା ଆଉ କିଛି ମୋ ଲାଇଫ୍ରେ ନାହିଁ। ବଟ୍ ଚିରକୁଟ ମୋତେ ଗୋଟେ ନୂଆ ଜୀବନ ଦେଉଛି, ଗୋଟେ ନୂଆ ଭଲପାଇବା ଦେଉଛି ଆଣ୍ଡ ଏଇଟା ଓଡ଼ିଶାରେ ପ୍ରଥମ ଥର ହେଉଛି। ଏ ମୁଭିରେ ବହୁତ କିଛି ଜିନିଷ ଆପଣ ଶିଖିବାକୁ ପାଇବେ, ଲାଇକ୍ ଯେଉଁମାନେ ଏଇ ଟିନ୍ ଏଜ୍ର ଭଲ ପାଇବାଟା ଆକ୍ଚୁଆଲି କ'ଣ, ଆଜିକାଲି ଦୌଡ଼ିକି ପଳାଉଛନ୍ତି, ଲୁଚିକି ପଳାଉଛନ୍ତି, ବଟ୍ ନାଇଁ ଆମେ ଟ୍ରୁଲି ଲଭ୍ କରୁଛୁ ଆଉ ଟ୍ରୁଲି ଆମେ ତାକୁ ସକ୍ସେସ୍ ହିଁ କରିବୁ। ବଟ୍ ଇନ୍ ଗୋଟେ ଅଛି ତା ଭିତରେ ଗୋଟେ ସିକ୍ରେଟ୍, ଯେଉଁଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଆଟ୍ ଲାଷ୍ଟ ପପୁ ଭାଇଙ୍କ ଦେହ ଖରାପ ପରେ ସେ ଏଇଟା ଫାର୍ଷ୍ଟ ଷ୍ଟେପ୍ ନେଇଛନ୍ତି ଆମମାନଙ୍କୁ ନେଇକି, କେବେ କରିବା କଥା ନୁହେଁ କାହିଁକି ନା ଆମେ ମାନେ ଗୋଟେ ଫ୍ରେସର ଆଣ୍ଡ ଆଇ ହୋପ୍ କି ଆମମାନେ ବି ଗୋଟେ ସୁପର ହିଟ୍ ବ୍ଲକ୍ ମାଷ୍ଟର ହବୁ ଏ ମୁଭିରେ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ହିଟ୍ ଦ ବେଲ୍ ଆଇକନ୍।